କରୋନା ଯୋଗୁଁ ଫିକା ପଡ଼ିଛି ପାର୍ବଣ ଋତୁ। ନିରାଡ଼ମ୍ବର ଭାବେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ପୂର୍ବପରି ନା ଅଛି ଶ୍ରଦ୍ଧାଳୁଙ୍କ ଭିଡ଼, ନା ଅଛି ସୁଚତୁରଣ। ଶହ ଶହ ବର୍ଷ ଧରି କଟକ ଚୌଦ୍ୱାର ଅଞ୍ଚଳରେ ଚାଲିଆସୁଥିବା କୁମାର ପୂର୍ଣ୍ଣିମା ଉତ୍ସବ ଏ ବର୍ଷ କରୋନା ପାଇଁ ଫିକା ପଡ଼ିଥିଲା। ପୂର୍ବରୁ ପ୍ରତିବର୍ଷ ଏଠାରେ କୁମାର ପୂର୍ଣ୍ଣିମା ଉତ୍ସବ ସହ ମା ଗଜଲକ୍ଷ୍ମୀଙ୍କ ପୂଜା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଥାଏ। ତେବେ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ନିରାଡ଼ମ୍ବର ଭାବେ ପାଳନ କରାଯାଉଛି। ବିଭିନ୍ନ ପୂଜାମଣ୍ଡପମାନଙ୍କରେ କୋଭିଡ୍ ଗାଇଡ୍ଲାଇନ୍ ଅନୁଯାୟୀ ମାଙ୍କର ପୂଜା କରାଯାଉଛି। ଶ୍ରଦ୍ଧାଳୁମାନେ ମଧ୍ୟ ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ବୋଧେ 2000 ଖଣ୍ଡେ ଦୋକାନ ଏଠି ଆସନ୍ତି, ପସରା ମେଲାନ୍ତି, 4-5 ଦିନ ବେପାର କରନ୍ତି। ଆଉ ଲୋକ ସମାଗମ ଟାଙ୍ଗି ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଯେତେ ଅଛି, ପଞ୍ଚାୟତ ଆଉ ମ୍ୟୁନିସିପାଲିଟି 19 ୱାର୍ଡ଼ ତା ଲୋକ ସମାଗମ ହୁଅନ୍ତି, ବେପାର ପତ୍ର ଚାଲେ। ପ୍ରତିବର୍ଷ ଏହି ଉତ୍ସବରେ ଆଖପାଖ ଅଞ୍ଚଳର ପ୍ରାୟ 2 ଲକ୍ଷ ଲୋକଙ୍କର ସମାଗମ ହେଉଥିବା ବେଳେ ବିଭିନ୍ନ ଦୋକାନ ବଜାର ଲାଗିଥାଏ। ତେବେ ଚଳିତ ବର୍ଷ କରୋନା କାରଣରୁ ଏସବୁ ବନ୍ଦ ରହିଥିବା ବେଳେ ପୂର୍ବଭଳି ଭିଡ଼ ନାହିଁ। ସେହିପରି ସୋମବାର ଓ ମଙ୍ଗଳବାର ଦିନ ଭସାଣ ଉତ୍ସବ ନେଇ ପୂଜା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଲାଇଟ୍ ନାହିଁ, ବାଜା ନାହିଁ, ପୁରା ଯେମିତି ଶବ୍ଦ ଭଳିଆ ଲାଗୁଛି, ଯାତ୍ରା ଭଳିଆ ଲାଗୁନି। ଯେମିତି ଗୁଡ଼ା କାହା ଘରକୁ କିଏ କୁଣିଆ ଗଲେ ଯେମିତି ଲାଗେ, ପର ଘରକୁ ଗଲା ପରିକା ସେମିତି ଲାଗୁଛି। ମୂର୍ତ୍ତି ଗୁଡ଼ାକ ଆଖି ଦୃଷ୍ଟିଆ ନାହିଁ, ଆଉ କିଛି ତ ନାହିଁ ବୋଲିଆ କୌଣସି ଜିନିଷ ନାହିଁ। ଯାତ୍ରା ପଡ଼ିଆ କାଁ କାଁ ହେଇଯାଇଛି। ଏହି ସମୟରେ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ସମସ୍ତ ଦୋକାନ ଭାଇମାନେ ଆସିକି ପସରା ବସେଇଥାନ୍ତି, କିନ୍ତୁ ତାହା ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ପୂଜା ଫିକା ପଡ଼ିଥିବା ବେଳେ ଆଗାମୀ ବର୍ଷରେ ପୁଣି ଥରେ ଜାକଜମକରେ ପୂଜା ହେବା ନେଇ ସ୍ଥାନୀୟ ଅଞ୍ଚଳବାସୀ ମନରେ ଆଶା ରଖିଛନ୍ତି। କଟକ ଚୌଦ୍ୱାରରୁ ଅଜିତ କୁମାର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।